Somatoform disorder involve multiple somatic complaint, ମୁଣ୍ଡ ବିନ୍ଧିବା, ପେଟ କାମୁଡିବା, okay, ତ ଏଇ ସବୁ ମାନେ ଡିଫରେଣ୍ଟ ର ସେ ତାର ମାନେ ସିମ୍ପଟମ ସବୁ ଦେଖିବ। ଓକେ, ଆଉ ଯୋଉଟା ରିଲେଟେଡ ଟୁ ଏନି ଫୁଡ ୱାଇଜ ହେଇନଥିବ କିମ୍ବା ଦେହ ଖରାପ ୱାଇଜ ହେଇନଥିବ, ଏଇଟା ହଉଛି ମେଣ୍ଟାଲ ଇଏରେ ସେ ଫିଲ୍ କରିବ ମତେ ଏଇ ସବୁ ପ୍ରୋବ୍ଲେମ ସବୁ ବୁଝୁଛି। So what soma means body, somatoform disorder is that which is individual complaint some kind of bodily problem, but this complaint have no physical basis to examine and explain. ପେଟ କାମୁଡୁଛି ତାର ଏକ୍ସପ୍ଲାନେସନ ନାହିଁ, ବହିଟା ଦେହଟା କେମିତି କେମିତି ଲାଗୁଛି, କେମିତି କେମିତି ଲାଗୁଛି ମତେ ଭଲ ଲାଗୁଛି। ହଁ, ଦେହ ଭଲ ଲାଗୁନି, ଦେହ ଭଲ ଲାଗୁନି କୌଣସି ଡେଫିନେସନ ନାହିଁ, ତା ପାଇଁ କୌଣସି ମେଡିସିନ ବୁଝିପାରୁଛି। ତ ଏଇ ଯୋଉ ପ୍ରୋବ୍ଲେମ ଗୁଡାକ ଅଛି ଯୋଉଟା କି କ୍ଲିନିକାଲି ତାକୁ ପ୍ରୁଭ କରି ହବନି, କିନ୍ତୁ ବଡି ସେତେବେଳେ ଅସୁସ୍ଥ ଥାଏ। ବୁଝିପାରୁଛ, ହଁ ମତେ ଥଣ୍ଡା ହେଲା ମୁଁ ଥଣ୍ଡା ପାଇଁ ମେଡିସିନ ଖାଇବି, ଦେହ ଭଲ ଲାଗୁନି କହିଲେ ତା ପାଇଁ କୌଣସି ମେଡିସିନ ନାହିଁ। ବୁଝିପାରୁଛି ନା? But this complaint have no physical basis to examine and explain. Surprisingly, people with such problem presume with some kind of bodily problem, failure to diagnose such cases on the basis of physical pathology open the way of psychological consideration. Thus, it is said that these psychological disorders are being manifested in physical dysfunction. Furthermore, somatoform disorder are not similar to the psychosomatic disorder. It is because psychosomatic disorder have both physical and psychological origin of symptoms. The psychosomatic ରେ କଣ ଆସିବ ନା ଫିଜିକାଲ ବି ରହିବ, ମେଣ୍ଟାଲ ଇଲନେସ ବି ରହିବ, ମାନେ ଭାବି ଭାବିକା ଜ୍ୱର ହବ। ଓକେ, ତ ମାନେ କିଛି ଯଦି ଅଧିକ ଟେନସନ ନେଇଯିବ ମୁଣ୍ଡ ବିନ୍ଧା ଆସିବ। ବୁଝିପାରୁଛ, ତ ଏଇଟା ହଉଛି ସାଇକୋସୋମାଟିକ ଡିଜର୍ଡର ବୋଲି କହିବା, ସାଇକୋସୋମାଟିକ ପ୍ରୋବ୍ଲେମ। ଅତ୍ୟଧିକ ଭାବିନେଲେ ତାକୁ ଯେମିତି କୋଭିଡ ସମୟରେ କଣ ହୁଏ, ମାନେ ଡରିକି କେତେ ଜଣଙ୍କୁ କୋଭିଡ ହେଇଯାଏ। ମାନେ ଆମ ପାଖରେ ସେତିକି ଇମ୍ୟୁନ ସିଷ୍ଟମ ଅଛି ଯେ କି ବାହାର ଜିନିଷକୁ ଲଢି ପାରିବ, କିନ୍ତୁ ନିଜ ମନୋବଳ ଗୋଟେ ୱିକ୍ ରହିଗଲେ ସେଟା ଅଟୋମେଟିକ ତାକୁ କ୍ୟାପଚର କରିବ। ବୁଝିପାରୁଛ, ଯେମିତି ସପୋଜ ଦେଖ ତମ ଗୋଡରେ କିଛି ମାଡ ହେଇଯାଇଥିବ, ତମ ଚାଲିବାକୁ ସମର୍ଥ ନଥିବ, କିନ୍ତୁ ସେ ସମୟ ତମ ମୋବାଇଲ ଟା କିଏ ଛଡେଇ ନେଇଯିବ, ହେଲା, ତମେ ଦେଖିବ ତମ ଚିତା ଠାରୁ ଆଉ ଜୋରେ ଦୌଡିବ। ବୁଝିଲ, ତମେ ପାହାଚର ଉପରୁ କୋଉଠି ଆସୁନଥିବ, କଷ୍ଟ ଲାଗୁଥିବ, ତମ ପଛରେ ଯଦି ଯୋଉ ଉପରେ କୁକୁରଟା ଅଛି ତାକୁ ଲଗେଇଦବ, ତମେ କେମିତି ଆସିବ ତମେ ଜଣା, ତମେ ତିନି ଚାରି ଥର ଉପର ତଳ ହେଇଯିବ। ବୁଝିପାରୁଛି, ତ ଏଇଟା ହଉଛି କଣ, ଏଠି ଜଣା ପଡେ, ଏଠି ନିଜକୁ ବଞ୍ଚିବା ପାଇଁ ଆମେ କଣ କରୁ, ଆମ ମେଣ୍ଟାଲି ଆମେ ତା ଭିତରେ ସେ ଜିନିଷଟାକୁ କରୁ, କିନ୍ତୁ ଆମେ ତା ପାଇଁ ସକ୍ଷମ ନଥାଉ। ବୁଝିଲେ କି? People with this disorder have usually a long history that begins before age of 30 and are deeply concentrated about multiple physical complaints. However, DSM-4 has emphasized a list of four types of level of symptoms which is justify the diagnosis of somatoform disorder. The different type of disorder are to be discussed include the somatization disorder, conversation disorder, then hypochondriasis and pain disorder. এই ସବୁ different type ର ସବୁ disorder ସବୁ ରହିବ। Hypochondriasis ଟା କଣ ରହିବ? People affected with this order manifest unrealistic fear of illness like uh, tuberculosis and cancer. ଆದ್ರೆ କଣ ସବୁ ଫିୟର আছে? ଯେତେବେଳେ ହଠାତ୍ ଉପରେ ମାନେ ଟିକେ ଯଦି କିଛି ଫାଷ୍ଟ ଷ୍ଟେଜ ଏ ସବୁ ଥିବ, ଅଧିକ ଚିନ୍ତା କଲେ ସେ ଅଟୋମେଟିକ ଆଟାକ କରିବ। ଓକେ, ଏଇ ଜିନିଷରେ ଡର ଆସିଲେ ଲୋକ କଣ କରନ୍ତି ନା ଅଧିକ ଅଧିକ ମୋରାଲି ଡାଉନ ହେଇଯାନ୍ତି, ତ ଅଟୋମେଟିକ କଣ ହୁଏ, ଖୁବ କମ ସମୟ ଡେଥ ହେଇଯାଏ। କିନ୍ତୁ ମୋରାଲି ଷ୍ଟ୍ରଙ୍ଗ ରହିଲେ
योगो ଆଉ ଖୁସି ରହିଲେ ଏ ରୋଗକୁ ବି ମାର ଦେଇ କ୍ୟାନ୍ସର କିଛି ଇଫେକ୍ଟ କରିବ। କ୍ୟାନ୍ସର ବି କ୍ୟୁରେବଲ, ଆଉ କ୍ୟାନ୍ସର ବି ଆମକୁ ଆଟାକ୍ କରିବନି ଯଦି ଆମେ ମେଣ୍ଟାଲି ଷ୍ଟ୍ରଙ୍ଗ। ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲେ ଅଟୋମେଟିକ କୌଣସି ରୋଗ ଆଟାକ୍ କରିବ। ବୁଝିଲ ଯେମିତି କଣ ନାଇଁ ଯୋଉ ଯେମିତି ମୁଁ କହିଲି ଯଦି କୁକୁର ଆମ ପଛରେ ଲଗେଇ ଦେଇଛି ଆମେ ଉଠିକି ପଳେଇ ଆସିବା, କିନ୍ତୁ ନର୍ମାଲି ଉଠିବାକୁ କହିବା ଆମକୁ କଷ୍ଟ ଲାଗେ। ତା ଅର୍ଥ ଯେ ସିଚୁଏସନ ସ୍ପେସିଫିକ, ଆଉ ଗୋଟେ ହଉଛି ମାନେ ନିଜର ଇଣ୍ଟରନାଲ ଫିଲିଂ ଏଟା ତମକୁ ହିଁ ଆଗକୁ ନେଇକି ଯିବ। ଓକେ। Hypochondriacs always look for signs of different illness and thoughtful about their health status. Sometimes the people raise their suffering to draw the attention of others and confuse physician about the diagnosis of the disorder. ମାନେ ଆଉ ଗୋଟେ ଲୋକ ଥାନ୍ତି ତାକୁ କନଫ୍ୟୁଜନ କରିବେ ହେଲା, ପେଟ ବିନ୍ଧୁଛି, ହଁ ତାପରେ କହିବେ ଗୋଡଟା ଇଆଡୁ ଆଡୁ ବିନ୍ଧି ବିନ୍ଧିକା ପୁଣି ଉପରକୁ ଆସୁଛି, ପୁଣି ଏମିତି ହେଇକି ଯାଉଛି ମୁଣ୍ଡରେ ପୁଣି କେମିତି ପୁଣି ତଳକୁ ପଳେଇ ଯାଉଛି। ଆମ ଜେଜେମା ଯେମିତି ମାନେ ଫିଜିସିଆନ ବି କିଏ ରହିଥିବ, ମୁଁ କହିଲି, କଣ ହଉଛି ପେନ୍ ଟା ଏମିତି ଯାଉଛି ପୁଣି ପଳେଇ ଯାଉଛି ମୁଣ୍ଡକୁ, ଆଜି ଗୋଡରେ ହେଇଥିଲା କାଲି ପେଟକୁ ପଳେଇ ଆସିଲା, ଏମିତି ତ ଆଉଛି ଆଉ ପୁଣି ଛାତିକୁ ଆସିଲା ତାର ମୁଣ୍ଡକୁ ଆସିଲା, ତାର କିଛି ହେଇନି ବେକାର ମୁଣ୍ଡି ଖାଉଛି ପାନ ଖାଉଛି ସେଥିପାଇଁ ହଉଛି। ଓକେ ତ ଏଇ ସବୁ ଜିନିଷ ଗୁଡାକ କଣ ହୁଏ ମାନେ ଗୋଟେ ଆଟେନସନ ନବା ପାଇଁ ଆମେ ଗୋଟେ ଗୋଟେ ଲୋକ ମିଛ ମାନେ କରୁ, କିନ୍ତୁ ସେଇ ରୋଗଟା ହେଇନଥାଏ। ତ ଏଇମାନଙ୍କୁ କୁହାଯାଏ ହାଇପୋକଣ୍ଡ୍ରିଆକ୍ସ। କାହିଁକି? In fact, a needful interpersonal communication can help in reducing this disorder. ହେଲା ତାକୁ ଯଦି ଗୋଟେ ଥାଏ ସାଇକୋଲୋଜିକାଲ ପେସେଣ୍ଟ ବୋଲି କୁହେ, ମାନେ ଜ୍ୱର ହେଇନଥିବ ସେ ଜ୍ୱର ହେଇକି ପଡିଥିବ ମତେ ଜ୍ୱର ହେଇଯାଇଛି ତ ଜ୍ୱର ଫର କିଛି ନଥିବ, ମାନେ ଯଦି ମେଡିକାଲ ୱେରେ ଚେକ୍ କରାଯିବ ତାଙ୍କର କିଛି ନଥିବ, କିନ୍ତୁ ସେ ମେଣ୍ଟାଲି ତାଙ୍କୁ ଜ୍ୱର ହେଇଥିବ। ହେଲା, ମାନେ ଆଉ ସେଇ ଜ୍ୱର ତମେ ମାନେ କାଲକୁଲେଟ କରିପାରିବନି କୌଣସି ଥର୍ମୋମିଟରରେ, କିନ୍ତୁ ତାଙ୍କୁ ଜ୍ୱର ହେଇଥିବ। ବୁଝିଛି ତ ସେଇ ଜାଗାରେ ତାଙ୍କୁ କୁହାଯାଏ କଣ ନା ତାକୁ କାଉନସିଲିଂ କଲେ ସେଇ ଜିନିଷଟା ଖାଇସାରିଲା ପରେ ଭୋକ କରିବ, ମାନେ ଇଏ ଗୋଟେ ଡିଜର୍ଡର ବୁଝିଲି ହଠାତ୍ ଗୋଟେ ଖାଇଦବ ତାର ଭୋକ କରିବ ରିଆଲି ଆସେ କେତେବେଳେ। ଓକେ ଖାଇଛି ସେମିତି କିଛି ଖାଇସାରିଲା ଗୋଟେ ଭୋକ କରିବ। ଆଁ? ମାନେ ପେଟ ପୁରା ଫୁଲ ଥିବ, ପେଟ ଫୁଲ ଥିଲା ପରେ ବି ଆଁ? ପେଟ ଫୁଲ ଥିଲା ପରେ ବି ଖାଇଥିବ, ତ ଖାଇ ପିଇକି ପୁରା ପେଟ ଫୁଲ କରି ଆସିଥିବ ତାପରେ ଆଇସ୍କ୍ରିମ ଖାଇଥିବ ହଉ ଖାଇଦେବି। ତ ପିକନିକରେ ସବୁ ସ୍କାମ କରିଦେଲେ କାହିଁ ଏତେ ପିଲା ସବୁ ଭୋଟିଂ ଦେଲେ କାହିଁ ରିଆଲିଟି ଦେଖିବାକୁ କେହି ହାତ ଉଠେଇନାହାନ୍ତି। ମାରିଦେଇଛନ୍ତି ସବୁ, ମୁଁ ଦିଟା ବସ୍ ବୁକିଂ କରିଦେଲେ ପଇସା ପଳେଇବ। କଣ କରିବି ସେଟା କନଫ୍ୟୁଜନ ହେଇଯାଏ। ଆଚ୍ଛା ସେ ଖାଇବା ଇଏଟା କନଫର୍ମ କଲା ପରେ ଟେନସନ ବିଷୟ ସାଇନ୍ସ ପିଲାଙ୍କ ଦ୍ୱାରା 8-9ଟି ଗ୍ରହ ଥାଏ। 8-9ଟି ହେଲେ ଏତେଟା କାଟି ଦେଇଥାଏ, ତେଣୁ ସେ ଆଡଭାନ୍ସ ଦେଇଦବ ଯଦି ସେ ଲାଗିଯିବ ଚୁନା ଲାଗିଯିବ ବାକି ଆଉ ରିଟର୍ନ ନାହିଁ। ଦେଖିବା ଆଜି ଖାଇବା ଗଲା ତୁ ଯିବୁ ତ ଭାବୁଛୁ ଲାଷ୍ଟ ତ ଯିବୁ ଆଉ ପ୍ଲସ୍ ଥ୍ରୀ କରିବୁ ହଁ ଏଇଠି ଶୋଇପଡ଼ିବୁ ଆଦେଶ ଦରକାର। ହଷ୍ଟେଲରେ ତ ମୁଭି ଚାଲିବ ମୁଭି ଦେଖିବୁ, ମୁଭି ଦେଖିକି ଶୋଇପଡ଼ିବୁ ତ ଆଉ ଶୋଇବାର ତ ନାହିଁ ଆଉ ସେଦିନ ନା ତାପର ଦିନ ତାପରେ ଶୋଇବୁ। ରବିବାର ସେଥିପାଇଁ ଛଡା ହେଇଛି ଶୋଇବୁ। ଶନିବାର ତ ଶୁକ୍ରବାର ରାତିରେ ତ ଶୋଇବ, ଶୁକ୍ରବାର ରାତିରେ ବାହାରିବ ସେଦିନ ଶୋଇବନି ବସ୍ ତ ନିଦ ମାଡ଼ିବନି।
ବେଳେ କେତେ ଶୋଇବୁ ଶନିବାର ଗଲା ଗୋଟେ ଦିନ ରବିବାର ଆସିଲେ ଶୋଇବୁ। ଆଉ ଯୋଉଦିନ ରିଟର୍ନ କରିବ ଖାଇବାଟା ମାନେ ଡ୍ରାଇ ଫ୍ରୁଟ୍ ରଖିବ। ରିଟର୍ନ ସମୟରେ କୌଣସି ମିଲ୍ ଫିଲ୍ ତମର ଭଲ ଥିବ ନା। ଆଉ ମିଲ୍ ଆଣିଲେ ବି ତମେ କିଏ ଦବ? ସବୁ ଡ୍ରାଇ ଫ୍ରୁଟ୍ ଗୁଡା ସବୁ ଘରେ ଯଦି କହିଦେଇଥିବେ କି ଯଦି ଯାଇନଥିବ ସେମିତିଆ ଲୋକ ରିସିଭ୍ କରିବ। ସିଏ ତ ରାଗରେ ଥିବ କହିବ ଇଏ ଗଲେ ମସ୍ତି କରି ମତେ କିଛି ଖାଇବା ରଖିଥିବ। ତେଣୁ ନିଜର ଖାଦ୍ୟଟା ରଖିଥିବ। ଆଉ ସେଦିନ ରାତିରେ ଖାଇବାଟା କମ ଖାଇଲେ ହିଁ ଭଲ। ଆଉ ସ୍କିପ୍ କରିଦେଲେ ହିଁ ଯଦି ତମେ ବାହାରେ ବୁଲିକି ଖାଉଛ ଯଦି ରିଟର୍ନ କରିକି ତମେ ଯଦି ଖାଇବ ଦେହ ପୁରା ଅଲଗା ପ୍ରକାର ଦିଏ। କିନ୍ତୁ ରାତି ଖାଇବାଟା ସ୍କିପ୍ କର। ବିସ୍କିଟ୍ ଫିସ୍କିଟ୍ ଖାଇକି କାମ ଚଳେଇଦବ କିନ୍ତୁ ଖାଇଦବ ଯଦି ଗଲା ପେଟ ମାନେ 100% ଖରାପ ହବାଟା ଆଉ। ମେନ୍ ଦେଖାଯାଉ ଆଜି କଣ ହଉଛି ଆଜି ଖାଇନା କଣ। ମୋର ଗୋଟେ ବଡ ବସ୍ ଟିକେଟ କରିଦେଲେ ସମସ୍ତେ ପଳେଇଲେ ମୁଁ ଯାଇକି ଯାଇବି ଆଉ ଭଲ ବସ୍ ଗୋଟେ ଦେଖିକି। ଫାଷ୍ଟ ଟାଇମ୍ ପାଇଁ ଏତେ ଦୂରକୁ ଯାଉଛି। ରାତିରୁ ବାହାରିବା ଭାରି ଡେଞ୍ଜରସ୍। ତମର ସବୁ ପାୱାର ବ୍ୟାଙ୍କ ଗୁଡା ସବୁ ରଖିଦବ ଏକ୍ସଟ୍ରା ପାୱାର ବ୍ୟାଙ୍କ। ଆଉ ଧର ଗୋଟେ ଗ୍ରୁପ ରେ ଉଠଉଛ ନା ଗ୍ରୁପ ୱାଇଜ କରିଦବ ଧର 4 ଜଣ ଅଛ ଗୋଟେ ଗ୍ରୁପ ଜଣଙ୍କ ମୋବାଇଲ ଟା ସୁଇଚ୍ ଅଫ୍ ହେଲା କହିଦବ ଏଇଟା ସୁଇଚ୍ ଅଫ୍ ରହିବ ଏଇଟା ଅନ୍ ତାପରେ ସମସ୍ତେ ଫଟୋ ଉଠେଇବେ ଗୋଟେ ଇଏରେ ଗୋଟେ ସରିଲା ଗୋଟେ ବାହାର ଏମିତି କଲେ ମ୍ୟାନେଜ କରିଦେବେ ରିଙ୍ଗ ଆସର। ଓକେ। ଆଚ୍ଛା ତାପରେ ହଉଛି somatization disorder. In this disorder, the victim mostly have multiple somatic complaints experienced over a period of years. The common complaints are irrelevant body pain, fatigue, headache, uh, palpitation, nausea, abdominal pain. ତ ଏଇଗୁଡ଼ା ସବୁ ଡିଫରେଣ୍ଟ ରୋଗ ତାର ସବୁ ବାହାରେ। Such patients also report sexual problems, irregular menstruation, gastrointestinal problems, vomiting tendencies. In fact, these are no real physical experience of the disease. It is reported that these complaints are presented in a dramatic and exaggerated manner. Person with this disorder visit their physician frequently and go for surgery and take unnecessary medicine. ମାନେ ଯୋଉ ହିରୋ ହିରୋଇନ ମାନେ ଯୋଉ କରୁଛନ୍ତି ଯୋଉ ସର୍ଜରୀ କରୁଛନ୍ତି ଓକେ ମୋର ନାକଟା ତଳକୁ ହେଇଛି ତାକୁ ଟିକେ ଉପରକୁ କର ଓକେ ପ୍ଲାଷ୍ଟିକ ସର୍ଜରୀ ଯୋଉଟା ରହୁଛି ଓକେ ତ ଏଇ ସବୁ ଜିନିଷ ଗୁଡାକ ଅନନେସେସାରୀ ଜିନିଷ ରହୁଛି ଯୋଉଟା କି ଲାଟର ସେଟା ପେନ୍ ଯେତେବେଳେ ଏଜ ହୁଏ ସେଟା ପେନ୍ ଯଦି ଇଏ କରୁଛି ଅନୁଷ୍କା ଶର୍ମା ସିଏ ବି କରୁଛି ଆସ୍ତ୍ରା ଯେତେବେଳେ ଗୋଟେ ଅଲଗା ପ୍ରକାର ଏବେ ଅଲଗା ପ୍ରକାର ପ୍ରାୟତଃ ବହୁତ ପ୍ରକାର ହିରୋଇନ ମାନେ ଏଇ ପ୍ରକାର ସର୍ଜରୀ ସବୁ କରୁଛନ୍ତି ଫେସିଆଲ ସର୍ଜରୀ ବହୁତ କରୁଛନ୍ତି ଫେସିଆଲ ଲିପ୍ ସର୍ଜରୀ ପୁରା ସବୁ ବେଶୀ ଯୋଉ କରୁଛନ୍ତି ତ ଯୋଉଟା କି ଭଗବାନ ଗୋଟେ ଦେଇଛନ୍ତି ସେଟାକୁ ଅନନେସେସାରୀ ତାକୁ ଆଫେକ୍ଟ କରିବ ଏଇଟା ଲାଟର ଏଇଟା ପ୍ରୋବ୍ଲେମ ଆଉ ଏଇ ଯୋଉ ପ୍ରୋବ୍ଲେମ ର କୌଣସି ଆକ୍ଚୁଆଲି ରିଏଲ ପ୍ରୋବ୍ଲେମ ଏଗୁଡାକ ନୁହଁ କିନ୍ତୁ ସେମାନେ ଆକୁ ବଡ ପ୍ରୋବ୍ଲେମ ବୋଲି ଡିସାଇଡ କରୁଛନ୍ତି ଭାବିଲେ ତାପରେ ହଉଛି କନଭର୍ସନ ଡିସଅର୍ଡର
ଯେମିତି ଦେଖ ଆଉ ଗୋଟେ ହଉଛି ନ୍ୟାଚୁରାଲ ଜିନିଷ ହଉଛି ଧର ଆମେ କଲେଜ ଫଲେଜରେ ପଢୁଥିଲୁ ଯେତେବେଳେ ଚାଲିଲା ହେୟାର କଲର କରିବୁ ଚୁଟି କଲର କରିକି ସବୁ ମଝିରେ ଇଏ କରିବୁ ଆମେ ତାদের ସବୁ ଇନ୍ସପାୟାର ହେଲୁ ହେଲା ଇନ୍ସପାୟାର ହେଇକି ସବୁ କଲର ମେହେନ୍ଦି ପୁରା ମାର୍କ ଦେଇଛୁ ବଢିଆ ବଢିଆ ଲାଗିଲା ଚୁଟି ଟିକେ ଯେତେ ଖରାପ ହେଲା ଏଇ ସାଙ୍ଗ ଦେଖୁଛୁ ନା ମୋର ନାଲିଆ ଦେଖୁଛୁ ତୋର ଗ୍ରୀନ ଦେଖାଯାଉଛି ହେଲା ଏଇ ଟାଇପ ର ଆମେ ସବୁ କରୁ ଲାଷ୍ଟକୁ ଗଲା ସବୁ ଛାଡିବେ ଏବେ ସିମ୍ପଲ ସୋରିଷ ତେଲ ମାରୁଛି ଇଟ୍ ଇଜ ବାଟ ଏଇଟା ନେସେସରୀ ନୁହଁ କିନ୍ତୁ ଅନନେସେସରୀ ୱେରେ ଲଗେଇକି ଆମେ ଗୋଟେ ଆଉ ଗୋଟେ ପ୍ରୋବ୍ଲେମ ଆମେ ଦ୍ୟାଟ ମିନ୍ସ ସେ କଣ କରେ ଅନନେସେସରୀ ହେୟାର ଫଲ ହୁଏ ଓକେ ଆଗରୁ ଏବେ ତ ଟିକେ ଇଏ ଅଛି ଆଗରୁ କଣ କରୁଥିଲେ ଗୋଟେ ରଙ୍ଗ କରିବା ପାଇଁ ଗୋଟେ କଳା ପଥର ଆସୁଥିଲା ତା ଦେହରେ କ୍ଲୋରୋଫ୍ଲୋର ଯୋଉ ହାଇଡ୍ରୋକାର୍ବନ ଗୋଟେ ଯୋଉ ହାଇଡ୍ରୋପେରକ୍ସାଇଡ ଲିକ୍ୱିଡ ଗୋଟେ ମିଳେ ହାଇଡ୍ରୋପେରକ୍ସାଇଡ ଲିକ୍ୱିଡ ଆଉ ତାପରେ ସେ ଯୋଉ କଳା ଗୁଣ୍ଡ ପଥର ଗୁଣ୍ଡ ତାକୁ ଭଙ୍ଗା ହବ ଭଙ୍ଗା ହେଇକି ତାକୁ ଗୋଳା ହବ ଗୋଳା ହେଲେ ସେ ପୁରା କୋଇଲା କଳା ଯେମିତି ସେ ରହିଥାଏ ଆଉ ଦେଖିଛ ଯୋଉ ଇଏ ଓଲ୍ଡର ଲୋକମାନେ ପୁରା ଲଗେଇଥିବେ ପୁରା କଳା ଯେତେବେଳେ ବାଛିବେ ପୁରା ଗାଡି ଲାଗିଥିବ ପୁରା କଳା ହେଇକି ଅଛି ବାସ୍ ସେଟା ମାନେ ହାଇଡ୍ରୋପେରକ୍ସାଇଡ ଯୋଉ ଲିକ୍ୱିଡ ଟା ସେଇଟା ହେୟାର ଫଲ ସାଙ୍ଗେ ସାଙ୍ଗେ କରିଦେବ ଆସ୍ତେ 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 ପୁରା ଡ୍ୟାମେଜ ହେଇଯିବ ଏଟା ଆଗରୁ ଏଟା ଆଗରୁ ଥିଲା ହାଇଡ୍ରୋପେରକ୍ସାଇଡ ଲିକ୍ୱିଡ ଯୋଉ କଳା ବୋତଲଟା ଦେଖିଛୁ ହ୍ୟାଲୋ ଆଜ୍ଞା conversion disorder people suffering from conversion disorder report loss of part or all of some basic function. For example, such victim report loss of some. Okay? No, no. Psychology. Sensation for paralysis of some organ of the body. In fact, the patient experiences such problem without any reality in experience. The expression of these symptoms do not fit with the fact. Sometimes the loss may include double vision, selective hearing, laryngitis, or mutism. In the past, conversion disorders were relatively common in the civilian, respectively to the military people. The conversion disorder ହେଉଛି ମାନେ କହିବା ଗୋଟେ ସ୍ପେସିଫିକ ସାଉଣ୍ଡ ମତେ ଶୁଭାଯିବ ସ୍ପେସିଫିକ କଲର ଦେଖାଯିବ
ଓକେ ଆଣ୍ଡ ଆଉ ଗୋଟେ ଜିନିଷ ହଉଛି ମାନେ ଦେଖାଯିବନି ଖରା ଅଧିକା ଦେଖାଯିବ ବୁଝିଗଲ ତ ଏଇ ସବୁ ପ୍ରକାର ଡିଜର୍ଡର ସବୁ ଥାଏ ଓକେ ସେଟା ଲାକ୍ଟୋରେ ଦେଇଛି ଦେଲି ପୁଅର ସେମିତି ରହିଥାଏ ଖରା ହେଲେ ସିଏ ଆଉ ଦେଖାଯାଏନି ଅନ୍ଧ ମାନେ ଚଷମା ପିନ୍ଧିଲେ ତାକୁ ଦେଖାଯାଏ ଖରାରେ ଅନେକ ଖାଲି ଲୁହ ବୋହିକି ପୁଣି ଏମିତି ଆଖି ଚଷମା ପିନ୍ଧେଇଲେ ଏଇ ରହିବ ଏବେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଇଗଲା ଛୁଆବେଳେ ଭାରି ପ୍ରୋବ୍ଲେମ୍ ଖରାରେ ଟୋଟାଲି ଓକେ ଆଣ୍ଡ ତାପରେ ଆଉ ଏମାନେ କଣ ଲସ୍ ଅଫ ସମ୍ ସେନ୍ସେସନ ଅଫ ପାରାଲିସିସ୍ ଅଫ ସମ୍ ଅର୍ଗାନ ଅଫ ଦ ବଡି ଇନଫ୍ୟାକ୍ଟ ଦ ପେସେଣ୍ଟ ଏକ୍ସପ୍ରେସ ଅଫ ପ୍ରୋବ୍ଲେମ ୱିଦାଉଟ୍ ଏନି ରିଆଲିଟି ଇନ୍ ଏକ୍ସପିରିଏନ୍ସ ଆକ୍ଚୁଆଲି ରିଆଲିଟି ନଥିବ ଏବେ ହାତଟା ଝିମଝିମ ଝିମଝିମ କରିଯାଉଛି ହାତଟା ବଙ୍କେଇ ହେଇଯାଉଛି ତ ଏଇ ଜିନିଷଟା ରହିଥାଏ expression of these symptoms do not fit of this fact sometimes the loss may include double vision selective hearing laryngitis and mutism in the past conversion disorder were relatively common in civilian, especially in military people. But at present, conversion disorder constitute some 1 to 3% of disorder for mental health treatment. Their decrease in number of seems to be closely related to the advancement of medical, psychological care or treatment. Okay, ତ ଏଇ ଯୋଉ ଜିନିଷ ଗୁଡାକ ଥାଏ ଆକ୍ଚୁଆଲି ଆମେ ଯୋଉ ରୋଗ ଏକ୍ଜିଷ୍ଟ କରେନି ଆମେ ସେଇ ରୋଗ ଉପରେ କମ୍ପ୍ଲେନ କରିବା ଦେଖିବା wish to seek the avoid the same desire to escape the unpleasant situation, wish to seek the avoid the situation of feeling of guilt of necessity of the self punishment, decide using of antidepressant medicine, this disorder can be successfully reduced. ତ ଏଇ ଜିନିଷଟା କଣ ପାଇଁ ହୁଏ ବା ଏଇ ଜିନିଷଟା କଣ ପାଇଁ କମ୍ପ୍ଲେନ କରାଯାଏ ନା ଗୋଟେ ସିଚୁଏସନରୁ ଆମେ ବାହାରିବା ପାଇଁ ଗୋଟେ ମିଛ କଥାଟା କହିଥାଉ ଆକ୍ଚୁଆଲି ଏଇଟା କୌଣସି ଡିଜର୍ଡର ନଥାଏ ଏଇଟା ଲେଖ ଗୋଟେ ଲେଖିଦେଇଥା ଖାଲି ଖାତାରେ ଲ୍ୟାରିଙ୍ଗିଟିସ୍ ଏଇଟା ଆକ୍ଚୁଆଲି କଣ ଗୋଟେ ଏକ୍ସଟ୍ରା ଏପଏଣ୍ଟଟା ଯଦି ଉପରେ ଚାହିଁବ ବହି ଉପରେ ଲେଖିଦିଅ ନହେଲେ ଖାତାରେ ହୋର୍ସନେସ୍ ମାନେ କର୍କଶ ସ୍ୱର ହୋର୍ସନେସ୍ HOAR ହୋର୍ସ ନେସ୍ HOARSENESS ତଣ୍ଟି ବସିଲେ ଯୋଉ କଣ୍ଠଟା ଶୁଭାଯାଏ ହୋର୍ସନେସ୍ ତାକୁ କୁହାଯାଏ ସୋର ଥ୍ରୋଟ୍ ସୋର ଥ୍ରୋଟ୍ ଆଣ୍ଡ ଭଏସ୍ ଲସ୍ ଏଇଟା ହଉଛି ଗୋଟେ ଭାଇରାଲ ଇନଫେକ୍ସନ ଓକେ ଆକୁ ମ୍ୟୁଟିଜିମ୍ ବୋଲି ବି କୁହାଯିବ ତ, କୋଉଠି ଅଛନ୍ତି କହିଲେ ହଁ ହଁ କହିଲେ ହ୍ୟାଲୋ
म्यूटिजिम ଆଉ ଲାରିंगिटिस ସେଟା ହଉଛି ସେମ୍। म्यूटनेस ହଉଛି ଆମର ତଣ୍ଟି ମାନେ ଆଉ ଶୁଭିବନି କଥା ଗୁଡାକ। ଆଉ ଆ ଭିତରେ ନୂଆ ୱାର୍ଡ କଣ ରହିଲା ଆଉ ସବୁ ଠିକ ଅଛି। ମୁଡ୍ ଡିଜର୍ଡର, mood disorder are those previously called affective disorder. Mood disorder are characterized by the extreme variation in the mood. The variation are usually either low or high, and every common individual experience such variation. Hello. हाँ दौड़ 525397। आज्ञा सर, आज्ञा मार दो। Oh, it's so funny. है ना? है तो କାଲି ଆକ୍ଚୁଆଲି ମୁଁ ତ ସାର୍ ଆସିବେ 5ଟା ବେଳେ। ମୁଁ କହିବାକୁ ବୋଲି ଯାଇଥିଲି ସେ ତାଙ୍କ ଭୁବନେଶ୍ୱର ପଳେଇଥିଲେ। ମୁଁ ତାପରେ 4ଟା ବେଳେ ମୁଁ ବୋଧେ କହିଲି ସାର୍ ମୁଁ ଭୁବନେଶ୍ୱର ପଳେଇ ଯାଇଥିଲି। ସେ ଆକ୍ଚୁଆଲି କାଲି ଡକ୍ଟର କାଲି କାମ ଝିଅର ଏନଗେଜମେଣ୍ଟ ଅଛି ମଟର ବହୁତ ସାଦା କାହିଁକି ଖାଇଲି ତ ଛାଡୁ ମୁଁ ମାନେ ୱେଲ୍ କ୍ୱାଲିଫାଇଡ୍ ସାନ ଚାହିଦା ତାଙ୍କ ଉପରେ ନା ଆଉ ଗୋଟେ 3 ଜଣ ଝିଅ ପୁରା ମ୍ୟାଡାମ ବି ବହୁତ ଡିସେଣ୍ଟ ମ୍ୟାଡାମ ବି ବହୁତ ଡିସେଣ୍ଟ ସିମ୍ପଲ ଫ୍ୟାମିଲି ଏଜୁକେଟେଡ ପାଠଟାକୁ ସାର୍ ପୁରା ପିଏଇକି ରଖିଛନ୍ତି ବାଡିଆ ବାଡି କରିଛନ୍ତି ବହୁତ। ମୁଁ ତ ସାରକୁ ମୁସଲିମ ବୋଲି ଭାବେ। ତମେ କହିବ ମୁଁ ତମ ପାଖରୁ ଶୁଣିବି ତାପରେ କଥା ହେବି ଦେଖ ଦେଖ ବହୁତ ନା ବହୁତ ମାନେ ଇଣ୍ଟରନାଲି ବହୁତ ଇଣ୍ଟରନାଲି ବହୁତ ମାନେ ଗୋଟେ ଗୁରୁ ହିସାବରେ ନୁହଁ। ଆଉ ଯେହେତୁ ମତେ କହିବା ଲୋକଙ୍କ ସହିତ ମିଶିବାକୁ ଭଲ ଲାଗେ। ପ୍ରତ୍ୟେକ ଜାଗାରେ କୌଣସି ଷ୍ଟେଜରେ ଗୋଟେ ଗୁରୁର ଆବଶ୍ୟକତା ଥାଏ ପଥ ପ୍ରଦର୍ଶକ। ଆମେ ଯେତେ ଉପରକୁ ଗଲେ ବି ଯଦି ସେମାନଙ୍କର ହାତ ନ ରହିବ ସେମାନଙ୍କର ମାର୍ଗଦର୍ଶନ ନ ରହିବ ଆମେ ଆଗକୁ ବଢି ପାରିବା। ତେଣୁ ଯୋଉ ଯୋଉ ଜାଗାରେ ଯୋଉ ଜିନିଷ କୁହନ୍ତି କିଛି କିଛି ଜିନିଷ ବହୁତ ବଢିଆ ଲାଗେ। ବିରକ୍ତ
ତାର ତ ଦେଖାଯାଏ ମାନେ ପର୍ସନାଲିଟି ୱାଇଜ ବହୁତ ବଢିଆ ଲୋକ ବହୁତ ଜିନିଷ ତମେ ତାଙ୍କ ପାଖରୁ ଶିଖିପାରିବ ଆଉ ରିଲିଜିୟନ ଇଜ ନଟ୍ ଦ ପାର୍ଟ ବଟ୍ ଶିକ୍ଷା ଯୋଉ ଜିନିଷଟା ଦିଅନ୍ତି ତାଙ୍କର ସମସ୍ତେ ସେ ଜାଗାରେ ହିଁ କରୁଛନ୍ତି ଆଉ ବହୁତ ଭଲ ଲୋକ ଆଉ ଯେତିକି ମୁଁ ଗଲି ଯେତିକି ଭଲ ପାଇବା ଦବା କଥା ସେ ଜାଗାରେ ରେସପେକ୍ଟ ଦବା କଥା ସେ ଜିନିଷଟା ସେ ଜାଗାରେ ମୁଡ ଡିଜର୍ଡର ହଉଛି କେତେବେଳେ ଆମେ ଭଲ ମୁଡ ରେ ରହିବା କେତେବେଳେ ଆମେ ଖରାପ ମୁଡ କୁ ଯିବା ଆଉ ମୁଡ ଟା ସବୁବେଳେ ଫ୍ରିକ୍ୱେଣ୍ଟଲି ଆମର ଚେଞ୍ଜ ହଉଥିବ ଏଟାକୁ ମୁଡ ଡିଜର୍ଡର ବୋଲି କୁହାଯିବ when disturbances in the mood are intense and persistent these are considered as a disorder ମାନେ ଜାଣି ଜାଣିକା ମୁଡ ଟାକୁ ଅଫ୍ କରିବ ଜାଣି ଜାଣିକା ରାଗିକି ବା କଥାବାର୍ତ୍ତା ହବ ବୁଝିପାରୁଛ ମୁଁ ଯେତେବେଳେ ରାଗ ଥିବ ଅଭ୍ୟାସ ପାଇଁ ଅଭ୍ୟାସ ଏମିତି କହୁଛି କହି ରାଗିକି ସେଥିରେ କି ହେଲା ବାସ୍ ଏଇ ସବୁ ଜାଣି ସିଆଣି ଯୋଉ ଡିଜର୍ଡର ଟାକୁ କୁହନ୍ତି ମୁଡ ଫ୍ରିକ୍ୱେଣ୍ଟଲି ମୁଡ କନଭର୍ସନ ହବ କେତେବେଳେ ଭଲ ମୁଡ କୁ ପଳେଇବା କେତେବେଳେ ଖରାପ ମୁଡ କୁ ଆସିବ ରିଆକ୍ସନ କରିବ ଏଗୁଡାକୁ ମୁଡ ଡିଜର୍ଡର କୁହାଯାଏ mood disorder are basically emotion based disturbance some person experience swing in their emotion state which are also extreme and prolonged ହେଲା ସିଏ ମତେ ଆଜି ମିକ୍ସଚର ଦେଇନି ଗୁପଚୁପ ଖାଇବାକୁ ଦେଇନି ଏକୁଟିଆ ପଳେଇଛି ତ ମୋର ମୁଡ ବୁଝିପାରୁଛୁ ତାପରେ ପୁଣି ମୁଡ ଠିକ ହେଇଯିବ ପୁଣି ମୁଡ ଅଫ୍ ହେଇଯିବ ତ ଏଇ ଜିନିଷ ଗୁଡାକ ଆଫେକ୍ଟ କରେ ମେଣ୍ଟାଲ ଡିଜର୍ଡର କୁ ନେଇକି ବୁଝେଇ the same is not true among the most of the people broadly consider mood disorder are three types they are include depressive disorder bipolar disorder and other mood disorder okay so bipolar ହଉଛି bipolar character dual role କରିବେ ବାଇପୋଲାର ମାନେ ଏଠି ଗୋଟେ କଥା ରହିବ ଆଉ ଗୋଟେ ଜାଗାରେ ଆଉ ଗୋଟେ କଥା କହିବ ତ ତାଙ୍କର ନେଚର ଆଉ କ୍ୟାରେକ୍ଟର ଗୁଡାକ ସବୁ ଗୋଟେ ଡିଫରେଣ୍ଟ ରହିବ ତାପରେ ହଉଛି ଡିପ୍ରେସିଭ ଡିଜର୍ଡର ଏଟା ବି ସବୁବେଳେ ଦୁଃଖୀ ଆତ୍ମା ହେଇକି ରହିବ ବୁଝିପାରୁଛୁ ମାନେ ଯେତେବେଳେ ତାଙ୍କ ମୁହଁ ଶୁଖେଇକି ରହିଥିବ ଯେମିତି ତାର ଆଖି ଟିକେ ହଜି ଯାଇଛି ଆଜି ଆସିଲା ବେଳକୁ ସକାଳ ତ ଏଇ ସବୁ ଜିନିଷ ଏଇଟା ହଉଛି ଆ, ମାନେ ମୁଡ ଡିଜର୍ଡର ବୋଲି ଆମେ କହିବା ଡାଇସ୍ ଡାଇସ୍ଥେମିକ ଡିଜର୍ଡର people have constant mood disorder have more number of days, but not more than 2 years are considered having di- dysthymic disorder. Dysthymic, dysthymic disorder. These people at least suffer more two of the symptoms out of six, such as uh, appetite, sleep disturbance, low energy level, low self-esteem, difficulty in concentration, inability in decision taking. Like major depressive disorder, people with dysthymic disorder manifest similar to severe symptoms, but these symptoms are not exhibited every day. এটা ମାନେ ଗୋଟେ ରୋଗ ଟାଇପ ର ରହିବ ଗୋଟେ ପର୍ଟିକୁଲାର ସମୟରେ ଏଇଟା ପୁଣି ପଳେଇବ depressive disorder it is the common and serious medical illness and adversely affect how one feels the way he or she thinks and acts. Depression is that category of mood disorder in which people experience extreme unhappiness, a poor energy, and ability of many number of symptoms. এই ଜିନିଷଟା ହଉଛି କଣ ହୁଏ ନା ଆମର ସୁଇସାଇଡାଲ ଟେଣ୍ଡେନ୍ସି କୁ ଆଗକୁ ବଢାଏ। ଲୋକ ସୁଇସାଇଡ କରିଦିଅନ୍ତି ତାପରେ according to the classification made by the DSM-4 person who experience at least five or more number of these symptoms within the same 2 weeks of the time period consider undergoing major depressive disorder. Depression is more prevalent among the women in comparison to the men population. ତ basically ଏଇଟା women ମାନଙ୍କୁ ହେଇଥାଏ okay Strickland has observed that females have usually are lower status
power and income than males, for which they are more worried about, finally suffer from depression. जोटा कि एबे हमर कौन होची ना both are educated, male और female ए दी जन educated रहउछन्ते, किंतु आगुर कौन रहउतला they are dependent. ଆଉ ପାୱାର ସ୍ପେସିଫିକ ପାୱାର ଆମର ଯୋଉ ସେଣ୍ଟ୍ରାଲାଇଜ ପାୱାର ଟା ବେସିକାଲି ଫାଦର କିମ୍ବା ଗୋଟେ ମ୍ୟାନ ଉପରେ ଡିପେଣ୍ଡ କରିଥାଏ ତ ସେଥିପାଇଁ କଣ ହୁଏ ଏମାନେ ଲୋନଲି ଫିଲ୍ କରନ୍ତି ଓକେ ତ ଲସ୍ ଅଫ ଏନି पर्सन मेल पर्सन ऑटोमेटिक तो डिपेंडेंट जे थिवे तार फाइनेंशियल स्टेटस ऑटोमेटिक डाउन है तर गोटे एमती फैमिली थिवो जार चारि पांचटा छोट छोट छुआ थे तीन छुआ थे और से डिपेंडेंट थे तेज से मैन मरी जाऊँगी अर्निंग लोकटा मरी जाऊँगी तार ये कौन हो लोनलेस अर्निंग बचे पार ओके तो युवा बेसी प्रोलंग कले यहाँ गोटे डेथ आड़ को जीव रे रह बाहरी जान